ଆଖିରେ ଆଖିଏ ଲୁହ, ମନରେ ବୋଝାଏ କୋହ। ଦୁଃଖ ଓ ବୟସର ବୋଝରେ ଅଣ୍ଟା ନଇଁଗଲାଣି, ଠିକ୍ସେ ଚାଲିପାରୁନାହାନ୍ତି, କଥା କହିପାରୁନାହାନ୍ତି, ପେନ୍ସନ୍ ଟିକେ ପାଇଁ ବାରଦୁଆର ହେଉଛନ୍ତି। ଏ ହେଉଛନ୍ତି ନୀଳଗିରି ବ୍ଲକ ପୋଡ଼ାଶୁଳ ଗ୍ରାମର ସୁଲୋଚନା ବେହେରା। ବୟସ 90 ପାର ହେଲାଣି, ସ୍ୱାମୀ ପରପାରିକୁ ଚାଲିଗଲେଣି, ବଞ୍ଚିବାର ଏକମାତ୍ର ସାହା ଥିଲା ପେନ୍ସନ୍ ଟଙ୍କା ଟିକକ। ବଡ଼ ପୁଅ ଭିନ୍ନେ ହୋଇଯାଇଛନ୍ତି, ସାନ ପୁଅ ଦିବ୍ୟାଙ୍ଗ। ପେନ୍ସନ୍ ଟଙ୍କା ଟିକେରେ ମା ଓ ପୁଅ ଚଳନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ଟଙ୍କା ପାଉଥିଲେ ସୁଲୋଚନା, କିନ୍ତୁ ଗତ 2 ମାସ ହେବ ବନ୍ଦ ହୋଇଯାଇଛି ପେନ୍ସନ୍। ନା ଏଟିଏମ୍ କାମ କରୁଛି, ନା ବ୍ୟାଙ୍କରୁ କିଛି ସୁଫଳ ମିଳୁଛି, କିଛି ନାହିଁ। ମୋର ଝିଅ ନାହିଁ, ପୁଅ ନାହିଁ, ବୋଉ ନାହିଁ, କେହି ନାହିଁ ମୋ ପାଖରେ। ଏକୁଟିଆ ମରୁଛୁ, ଏକୁଟିଆ ମରୁଛି। ସେ ପେନ୍ସନ୍ ଖଣ୍ଡିକୁ ଆଶା ସବୁବେଳେ, ହଁ ସେ ପେନ୍ସନ୍ ଖଣ୍ଡିକୁ ଆଶା ମୋର, ଆଉ କିଛି ନାହିଁ। ଦେଖିଲା ବେଳକୁ ସେ ପେନ୍ସନ୍, ହଁ ଦଉଛନ୍ତି ନା ଦଉନାହାନ୍ତି, କି ଅସୁବିଧା କରୁଛି ପେନ୍ସନ୍ ଦେବାରେ? ସେଇ ବ୍ୟାଙ୍କବାଲା ସେଇ ବିଷୟ, ସେଇ ଯୋଉ କେସିଅର ଦଉଛୁ ପଇସା କୋଡ଼ି, ସେଇ ତ ବେଶୀ ନାଇଁ ନାଇଁ ଫିଙ୍ଗି ଦେବ ଉଠେ ଭର ଲେଖିକି ନାନେ କହ ହେବ ହେଇପାରିବନି ଝିଅ ପଳ। କେତେ ମାସ ହେଲା ମାଉସୀ ସେମିତି ପଇସା ମିଳୁନି, ଅସୁବିଧା ହଉଛି, ପଇସା 2-3 ମାସ ହେଲା ମିଳିନି। ସେପଟେ ବହୁ 2005 PMRY ସ୍କିମ୍ରେ ବ୍ୟାଙ୍କରୁ 70,000 ଟଙ୍କା ଲୋନ୍ ଆଣିଥିଲେ। ଋଣ ପଇସାରେ ଲେଡିଜ୍ କର୍ଣ୍ଣର କରିଥିଲେ, କିନ୍ତୁ ପରେ ତାହା ଚୋରି ହୋଇଯିବାରୁ ଆଉ ଋଣ ଶୁଝିପାରି ନଥିଲେ। ଏ ନେଇ ତାଙ୍କ ଶାଶୁ କିଛି ଜାଣିନାହାନ୍ତି କି ସେ ଗ୍ୟାରେଣ୍ଟର ମଧ୍ୟ ନଥିଲେ ବୋଲି କହିଛନ୍ତି ବୋହୁ। ଶାଶୁଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି ବୋହୁ। ଅସୁବିଧା ହୋଇଛି କ'ଣ? ଲୋନ୍ ଆଣିଛି, ମୁଁ ଆଣିଛି, ମୁଁ ଶୁଝିବି, ମୋତେ ନୋଟିସ୍ ଦିଆଯାଉ, ମୋତେ ବା ଥାନାକୁ ନିଅନ୍ତୁ, ଯୋଉଠିକି ନିଅନ୍ତୁ, କିନ୍ତୁ ମାଙ୍କର ବନ୍ଦ କରିବାର ତାଙ୍କର କୌଣସି ହକ୍ ନାହିଁ। କାହିଁକି ବନ୍ଦ କଲେ? ଯଦି ବନ୍ଦ କରିଥାନ୍ତେ, ସେ 20 ବର୍ଷ ହେଲା, 24-25 ବର୍ଷ ହେଲା ପେନ୍ସନ୍ ପାଇଲେଣି। ମୁଁ ଆଣିଲିଣି 2004-05 ମସିହାରୁ, ସେତେ ଦିନରୁ ନ କାଟିକି 2 ମାସ ହେଲା ଏ ବଦମାସି କରୁଛନ୍ତି, କାହିଁକି କରୁଛନ୍ତି? ଏ ମାସ ଯାଇଥିଲେ, 3 ତାରିଖ ଯାଇଥିଲେ, 2 ଥର ଯାକ ଘୁରେଇ ଦେଲେ। ମ୍ୟାନେଜର ତ ଦେଖା ଦର୍ଶନ ନଥିଲା, ମ୍ୟାନେଜର କିଏ, ମ୍ୟାନେଜର କ'ଣ କହିବେ, ମୁଁ ଯାହା କହୁଛି ସେ କଥା ଅନୁସାରେ ମାନୁଛୁ। ସେ ଯୋଉ ଜୟଚନ୍ଦ୍ର ବିଶ୍ୱାଳ। ଅନ୍ୟପଟେ ନୀଳଗିରି ୟୁକୋ ବ୍ୟାଙ୍କକୁ ଯୋଗାଯୋଗ କରିବାରୁ ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ମ୍ୟାନେଜର କହିଛନ୍ତି। ମୋ ବୋହୁର ମାନେ ଏମିତି ଲୋନ୍ ଥିଲା ବୋଲି ମୁଁ ପେନ୍ସନ୍ ବନ୍ଦ ହେଇଯାଇଛି। ମାଉସୀ ଗୋଟେ ଗୋଟେ ଷ୍ଟାଫକୁ ମୁଁ ପଚାରିଲି, ମତେ ଦେଖା କରିନାହାନ୍ତି, ଗୋଟେ ଗୋଟେ ଷ୍ଟାଫ ପଚାରିଲି, ମାଉସୀ ନିଜେ ବି ଆସିନାହାନ୍ତି। ହଉ ଠିକ ଅଛି, ବୟସର ମାନେ ବୟସ୍କ ଅଛନ୍ତି, ତ ତାଙ୍କ ଫ୍ୟାମିଲିର ବି ତ କେହି ଆସିନାହାନ୍ତି ନା, ତ ସେଟା ଆସିକି ଗୋଟେ କିଛି କଣ ହେଇଛି, ଏଟିଏମ୍ଟା ଚେଞ୍ଜ ହୋଇ କଣ, ମାନେ ଅତି ଛୋଟିଆ କଥା ଏ ଜିନିଷ ହେଇଛି। ଯେତେବେଳେ ସେ ବୋହୁ ତାଙ୍କର ହେଲା କି, ଇଏ ହଉଛନ୍ତି ପେନ୍ସନ୍ ହୋଲ୍ଡର, ସିଏ କାହିଁକି ତାଙ୍କ ଗ୍ୟାରେଣ୍ଟର ରହିବେ, ଆମେ କାହିଁ ଫ୍ରିଜ୍ କରିବାକୁ ଯିବୁ? ବ୍ୟାଙ୍କ ତାର ଷ୍ଟେପ୍ ନବ ଯେତେବେଳେ ଗ୍ୟାରେଣ୍ଟର, ଯେତେବେଳେ ବରୋବର ନଦେଲେ ଗ୍ୟାରେଣ୍ଟରଙ୍କ ଅଗେନଷ୍ଟରେ ନବ। କେବେ ଅସହାୟ ବୃଦ୍ଧାଙ୍କ ଆଖିରୁ ଲୁହ ଶୁଖିବ, କେବେ ବ୍ୟାଙ୍କ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ, ତାହାକୁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।